ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍। ଓଡ଼ିଶା ସ୍କୁଲ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ସାର୍, ଆମର ଏପଟେ ପ୍ରବଳ ସାର୍ ବର୍ଷା, ବନ୍ୟା। ବର୍ଷା ନୁହେଁ ତ ସାର୍, ବନ୍ୟା। 2 ଦିନ ଧରି ସାର୍ କରେଣ୍ଟ ଥିଲା ନାହିଁ, ନେଟୱାର୍କ ମଧ୍ୟ ନଥିଲା। ବହୁ ଚେଷ୍ଟା କରି ମଧ୍ୟ ସାର୍, ମୁଁ ଯାହା ପ୍ରଥମରୁ ପଞ୍ଚମ ଶ୍ରେଣୀ ସେଦିନ ସୋମବାର ପାଇଁ ଅପଲୋଡ଼ କରିଦେଇଥିଲି ଭିଡ଼ିଓ, କିନ୍ତୁ ତାପରେ ଆଉ କୌଣସି ଉପାୟରେ ସାର୍ ମୁଁ ଅପଲୋଡ଼ କରିପାରିଲି ନାହିଁ। ଇଏ ହେଉଛି ସାର୍ ଦୁଃଖର କଥା। ପୁଣି ଆମର ଘରଟା ସାର୍ ଗାଁ, ଟିକେ ମଫସଲ ଏରିଆ ଭିତରେ। ଏଠି ନେଟୱାର୍କର ପ୍ରୋବ୍ଲେମ୍ ଭାରି ରହୁଛି। ମୋର ଦେହ ବି ସାର୍ ସେତେ ଭଲ ନାହିଁ। ଆପଣମାନେ ବାର ବାର ମେସେଜ୍ କଲେ, ବାଧ୍ୟ ହେଇ ସାର୍ ଏଇ ସକାଳେ ସକାଳେ ମୁଁ ଏବେ ଏଇ ଲେସନ୍ ପ୍ଲାନ୍ ପ୍ରଥମରୁ ପଞ୍ଚମ କରିଛି। ସାର୍, କ୍ଷମା କରିବେ। ଚେଷ୍ଟା କରୁଛି ଷଷ୍ଠ, ସପ୍ତମ, ଅଷ୍ଟମ ପକାଇବା ପାଇଁ 10ଟା ସୁଦ୍ଧା। ଯଦି ସମ୍ଭବ ହେଲା ପକାଇବି। ଜ୍ୱର ବି ସାର୍ ଅଛି। ତଥାପି ଆପଣମାନଙ୍କର ଅନୁରୋଧ ରକ୍ଷା କରିକି ମୁଁ ସାର୍ ସେମିତି ଯାହା ହଉ ଲେଖିକି ଆପଣଙ୍କ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ବହୁ କଷ୍ଟରେ ଆଜି ସାର୍ ମୁଁ ଲେଖିଛି। ଆଶା କରୁଛି ସାର୍, ନିଶ୍ଚିତ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ସାର୍ ଟିକେ କରନ୍ତୁ। ସାର୍, ମୋର ଯେତିକି ସାର୍ ଭିଉଅର୍ସ ମୁଁ ଦେଖୁଛି ଭିଡ଼ିଓରେ, ଯଦି ସମସ୍ତେ ସବସ୍କ୍ରାଇବ୍ କରନ୍ତେ, ଗୋଟିଏ ଦିନରେ ମୁଁ ଭାବୁଛୁ 1K, 2K ହେଇଯାଆନ୍ତା। କିନ୍ତୁ ସାର୍, ଦୁଃଖର କଥା ଯେ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କ ଠାରୁ ମୁଁ ବହୁତ କିଛି ଆଶା ରଖିକି ଭିଡ଼ିଓ ଅପଲୋଡ଼ କରୁଛି। ସାର୍, ଟିକେ ମୋ ଆଶା ପୂରଣ କରିବା ଦିଗରେ ଯତ୍ନବାନ ସାର୍ ହେବେ ବୋଲି ମୋର ବିଶ୍ୱାସ ଆଉ ଭରସା। ସାର୍, ବେଶୀ ମୁଁ କିଛି ଆଉ କହିବିନି। ଜଲ୍ଦି ଜଲ୍ଦି ସାରିବି ଭିଡ଼ିଓ, ମୁଣ୍ଡ ବି ବିନ୍ଧୁଛି ସାର୍। ଆଶା ରଖିଛି ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖିକି ସବସ୍କ୍ରାଇବ୍ କରିବେ। ସାର୍, ଆସନ୍ତୁ ଦେଖିଦେବା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ମଙ୍ଗଳବାର, 18/8/2026 ରିଖ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ସାର୍, ଡବଲ୍ ପିରିୟଡ଼ ଇଏ ସାର୍। ଭାଷା ଅଛି ପ୍ରଥମ ଶ୍ରେଣୀ, ବଡ଼ କିଏ। CG ହେଲା ଡିକୋଡ଼ିଂ, LO ହେଲା OD 102, TLM ଭାବରେ ଶବ୍ଦ କାର୍ଡ଼ କାର୍ଯ୍ୟପଦ ବ୍ୟବହାର କରିଛି। ରାତି ପାହିବାର ପ୍ରଥମ ସୂଚନା କେଉଁ ପକ୍ଷୀ ଦେଇଥାଏ? ଅଦିତିର ପ୍ରଶ୍ନ ବୋଧ। ମାତ୍ରା ଯୋଡ଼ି ଶବ୍ଦ ଲେଖିବା ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ସାର୍, ମାତ୍ରା ଲଗେଇକି ଶବ୍ଦ ଗଢ଼ିବେ, ଗଢ଼ିକି ତାକୁ ଲେଖିବେ ସାର୍ ଏବଂ ପଢ଼ିବେ। ପ୍ରୟୋଗ ପର୍ଯ୍ୟାୟରେ ଅକ୍ଷରକୁ ନେଇ ଶବ୍ଦ ଲେଖିବେ, ଯେମିତି କାରେ କାତ ଅଛି, କାରେ କାଉ ହେବ, କାରେ କାମ ହେବ, ଏମିତି କରିବେ ସାର୍। ପ୍ରସାର ପର୍ଯ୍ୟାୟ, ଆକାର ମାତ୍ରା ଲଗାଇ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ କିଛି ଲେଖିବା ପାଇଁ କହିବି। ଭାଷା ଦ୍ୱିତୀୟ ଶ୍ରେଣୀ, ହାତୀ ବାଘ ଯିବେ ମାମୁଁ ଘର। ପଠନ ଓ କଥନ ହେଲା CG, OD 201 ହେଲା LO code. ପାଠ୍ୟପୁସ୍ତକ ହାତୀ ଓ ବାଘର ଚିତ୍ରକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ତୁମ ମାମୁଁ ଘରେ କିଏ ତୁମକୁ ଅଧିକ ଭଲ ପାଆନ୍ତି? ପ୍ରସଙ୍ଗର ଉଚ୍ଚ ଆବୃତ୍ତି ସହ ବ୍ୟାଖ୍ୟା କରିବି ପ୍ରଥମ ଆଉ ଦ୍ୱିତୀୟ ଅନୁଚ୍ଛେଦ। ସାର୍, ଇଏ ହେଉଛି ବୋଧର ଅଭ୍ୟାସ। ପିଲାମାନଙ୍କୁ ମୋ ସହିତ ଆବୃତ୍ତି କରିବାକୁ କହିବି। ପ୍ରୟୋଗ, ଉତ୍ତର କହିବେ। ମାମୁଁ ଘରେ କିଏ ଯିବ? ମାମୁଁ ଘରେ କିଏ ତାଙ୍କ ବାଟକୁ ଚାହିଁ ରହିଥିବେ? ମାମୁଁ ଘରେ କି ତରକାରୀ ହୋଇଥିବ? ଇତ୍ୟାଦି। କବିତା ଆବୃତ୍ତି ଅଭ୍ୟାସ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ଚତୁର୍ଥ ଜଏଣ୍ଟ ପିରିୟଡ଼। ଗଣିତ ପ୍ରଥମ ଶ୍ରେଣୀ, ଆମ୍ବ ଭୋଜି ହେଲା ପ୍ରସଙ୍ଗ। ସଂଖ୍ୟାକ୍ରମ ବୁଝିବେ ଓ ଲେଖିବେ। CG M 101 ହେଲା LO code. ସଂଖ୍ୟା କାର୍ଡ଼ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକୁ ପିଲାମାନେ ଡାକି କରି କହିବେ। ସଂଖ୍ୟାର କ୍ରମ ସଜା ସମ୍ବନ୍ଧରେ ନୂତନ ଧାରଣା ଦେବି। ବୋଧ ପର୍ଯ୍ୟାୟରେ ସଂଖ୍ୟାକୁ କ୍ରମରେ ସଜେଇବେ। ଏ ହେଉଛି ସାର୍ ଅଭ୍ୟାସର ପର୍ଯ୍ୟାୟ। କ୍ରମରେ ଦେଖି ଶୂନ୍ୟ ସ୍ଥାନ ପୂରଣ କରିବେ। 5, ତାପରେ 6, 7, ତାପରେ 8, ତାପରେ 9। ଗଟା ସାର୍ ଦେଖନ୍ତୁ, ଡିକ୍ରିଜିଂ ଅର୍ଡ଼ର ଅଛି। 8, ତାପରେ 7, 6, 5, ଏମିତି। ନିଜ ଘରୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ କରି ରଙ୍ଗ ଦେବା ପାଇଁ ପ୍ରସାର ପର୍ଯ୍ୟାୟରେ କହିବି। ଗଣିତ ଦ୍ୱିତୀୟ ପିରିୟଡ଼, ସଂଖ୍ୟା ସହିତ ମଜା। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବେ। CG M 202 ହେଲା LO code. କାର୍ଯ୍ୟପଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, 5ର ଠିକ୍ ପରେ କେଉଁ ସଂଖ୍ୟା ଆସେ? 5ର ପରେ କେଉଁ ସବୁ ସଂଖ୍ୟା ଆସନ୍ତି? ସାର୍, ମୋର କହିବାର ଉଦ୍ଦେଶ୍ୟ ଏଠି ହେଉଛି କି ଠିକ୍ ପରବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦକୁ ଛୁଆ ଏଠି ଜାଣିବେ। ପରବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ମଝିରେ ରହିଲା, ଦୁଇ ପଟ ସାଇଡ଼୍ ପୂର୍ବବର୍ତ୍ତୀ, ପରବର୍ତ୍ତୀ ରହିଲା। ଉତ୍ତର ଦିଅ ହେଉଛି ପ୍ରୟୋଗର ପ୍ରଶ୍ନ। କୌଣସି ସଂଖ୍ୟା ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ବେଶୀ? କୌଣସି ସଂଖ୍ୟାରେ କେତେ ମିଶାଇଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳେ? ଇତ୍ୟାଦି। ପାଠ୍ୟ ବହିରେ ଥିବା ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏଇଠି ଶେଷ ହେଉଛି ସାର୍। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ମଙ୍ଗଳବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ସ୍କ୍ରିନସଟ୍ଟା ସାର୍ ନେଇନେବେ। ସାର୍, ବେଶୀ କିଛି କହିପାରୁନି, ମୁଣ୍ଡ ବିନ୍ଧୁଛି। ତାପରେ ସାର୍ ତୃତୀୟ ଶ୍ରେଣୀ ଆସିଲା। ପ୍ରଥମ ଦ୍ୱିତୀୟ। ପିରିୟଡ଼। ବିଷୟ ଭାଷା, ମାଟି ଆମର ମା। ପ୍ରସଙ୍ଗ ସିଜିଏଲା କଥନ ଲିଖନ। ଏଲ୍ଓ କୋଡ଼ ହେଲା OD302। TLM କାର୍ଯ୍ୟଫର୍ଦ୍ଦ, ପାଠ୍ୟପୁସ୍ତକ ବ୍ୟବହାର କରୁଛି। ଅଦିତି, ମାଟିକୁ ଖୋଳି ଆମେ କ'ଣ ପାଇଥାଉ? ପ୍ରସଙ୍ଗର ପୁନଃ ଆଲୋଚନା କରିବି ବୋଧ ପର୍ଯ୍ୟାୟରେ। ଉତ୍ତର ଲେଖ। ଅଭ୍ୟାସ, କୃଷକକୁ ମାଟି କିପରି ସାହାଯ୍ୟ କରିଥାଏ? ପ୍ରୟୋଗ, ଉତ୍ତର କୁହ। ମାଟିର ବୁକୁରେ କ'ଣ ବହୁଛି? କିଏ ଆମର ମା ପରି? ପ୍ରସାର, ତୁମେ ମାଟି ଗୁମ୍ଫିରେ ସାଇତି ରଖିଥିବା ପଇସା ନେଇ କ'ଣ କରିବ ଲେଖ। ଏ ସାର୍ ପ୍ରସାର କାର୍ଯ୍ୟ। ତୃତୀୟ ପିରିୟଡ଼ ପରିବେଶ, ପର୍ବପର୍ବାଣୀ ପାଳନ, ବସନ୍ତ ଋତୁ ସମ୍ବନ୍ଧରେ ଜାଣିବେ। EV304 ହେଲା ଏଲ୍ଓ କୋଡ଼। କାର୍ଯ୍ୟଫର୍ଦ୍ଦ, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ମଳୟ ପବନ କେଉଁ ଋତୁରେ ବହିଥାଏ? ବୋଧ, ବସନ୍ତ ଋତୁ ସମ୍ବନ୍ଧରେ ଧାରଣା ଦେବି। ଶୂନ୍ୟସ୍ଥାନ ପୂରଣ କରିବେ ଅଭ୍ୟାସ ପର୍ଯ୍ୟାୟରେ। ତୁମେ ତୁମର ସମ୍ପର୍କୀୟ ଭାଇ ଭଉଣୀଙ୍କ ସହିତ କିପରି ସମୟ ବିତା ଆଲୋଚନା କର। ପ୍ରୟୋଗର ପ୍ରଶ୍ନ ସାର୍, ସହରୁଲ ପର୍ବ ବିଷୟରେ ପାଞ୍ଚ ଧାଡ଼ିରେ ଲେଖ। ସାର୍ ବହିରେ ଅଛି, ସେ ବିଷୟ ଲେଖି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ଚତୁର୍ଥ ପିରିୟଡ଼ ସାର୍ ଗଣିତ, ଛୁଟିରେ ଆଇମାଙ୍କ ସହିତ। ସିଜି ହେଲା ବିନ୍ଦୁରେ ସଂଖ୍ୟା ଲିଖନ ଶିଖିବେ। ବିନ୍ଦୁକୁ ବିନ୍ଦୁ ହିସାବ କରିକି ପୁଣି ବିନ୍ଦୁରେ ହିଁ ପ୍ରକାଶ କରିବେ। ସାର୍ ବୁଝିପାରୁଛନ୍ତି ନା? ପାଞ୍ଚଟା ବିନ୍ଦୁ ନେବେ, ପୁଣି ତାପରେ ମନେ କରନ୍ତୁ ତିନିଟା ବିନ୍ଦୁ ନେଲେ, ପାଞ୍ଚ ତିନି ଆଠଟା ବିନ୍ଦୁ। ସେଠି ସାର୍ ଆଠ ଲେଖିବେନି, ସେ ଆଠଟା ବିନ୍ଦୁ ହିଁ କରିବେ। ଏଇଆ ଆଉ ସାର୍ କାର୍ଯ୍ୟଫର୍ଦ୍ଦ, ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଉପର ଚିତ୍ରରେ କେତୋଟି ଘର ଅଛି? କେତୋଟି ଘରେ ବିନ୍ଦୁ ଦିଆଯାଇଛି? ଅଦିତିର ପ୍ରଶ୍ନ, ବିନ୍ଦୁ ଗୁଣି ସଂଖ୍ୟାକୁ ଯୋଗ କରିବା ଓ ଯୋଗଫଳକୁ ବିନ୍ଦୁରେ ପ୍ରକାଶ କରିବାର କୌଶଳ ବୁଝାଇବେ ବୋଧ ପର୍ଯ୍ୟାୟରେ। ତୁମ ପାଖରେ 1 2 3 4 5 6, ସେ ଗଣିବେ, ଛଅଟି ଜିଲାପି ଥିଲା। ତୁମ ମା ତୁମକୁ 1 2 3 4 5 6, ପୁଣି ଛଅଟି ଜିଲାପି ଦେଲେ। ତୁମର ମୋଟ କେତୋଟି ଜିଲାପି ହେଲା? ତେଣୁ ପ୍ରଥମ ଘର ସାର୍ ପୁରା ଛଅଟା ଯାକ ବିନ୍ଦୁ ମାରିବେ। ଦ୍ୱିତୀୟ ଘରେ ପୁଣି 1 2 3 4 4 8 ହେଲା, ଦ୍ୱିତୀୟ ଘରେ ସାର୍ ଚାରିଟା ମାରିବେ। ଆଉ ତୁମ ପାଖରେ ସାତୋଟି ଜିଲାପି ଥିଲା, ତୁମ ଭାଇ ପାଞ୍ଚଟି ଜିଲାପି ନେଇଗଲା, ତୁମ ପାଖରେ କେତୋଟି ରହିଲା? ବିୟୋଗ କ୍ରିୟା ବିଷୟ ଜାଣିବେ। ଏଇଟା ହେଉଛି ପ୍ରୟୋଗ। ପୃଷ୍ଠା 30ର ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ପଞ୍ଚମ ପିରିୟଡ଼ ଇଂରାଜୀ, Chapter 2 Part 1, improve vocabulary। E305 ହେଲା LO code। Word card, text book ହେଲା TLM। K for kite, likewise L for dash, M for dash, N for dash। I will explain the initial sounds of the words. Draw the line for same letter sounds. ଏ ଅଭ୍ୟାସର କାର୍ଯ୍ୟ ସାର୍। ଆଣ୍ଟ, ଏ ତାର ଇନିସିଆଲ ମାନେ ସାର୍ ଆରମ୍ଭରୁ ଏ ଅଛି ଏଠି, ଆର୍ମ ଏ ଅଛି, bag initial B, boy, cap, cat। Circle odd initial sound। କାହାର ଇନିସିଆଲ ସାଉଣ୍ଡଟା ଅଡ୍ ଅଛି? ବ୍ୟାଟ୍ ବି, ଦୁଇ ଜଣ ସମାନ ଅଛି ବି ବି। ମଗ୍ଟା ଅଛି, ସେଇଟା ଗୁଲ କରି ଅଡ୍ ଅଛି। Write five words which starts from K। ଏ ପ୍ରସାରର କାର୍ଯ୍ୟ। ଷଷ୍ଠ କଳା ଶିକ୍ଷା ସଙ୍ଗୀତ, ସଙ୍ଗୀତ ଧ୍ୱନି କ'ଣ ଜାଣିବେ। CG C23 ହେଲା ଏଲୋ କୋଡ଼। ହାତ ଘଣ୍ଟି ଆଉ ପାଠ୍ୟପୁସ୍ତକ, ଘଣ୍ଟି ବଜେଇକି ଧ୍ୱନି ସୃଷ୍ଟି କରିବା ପାଇଁ ସେଥିପାଇଁ ହାତ ଘଣ୍ଟି ମୁଁ ନେଇଛି। ଆମ ଜାତୀୟ ସଙ୍ଗୀତର ନାମ କ'ଣ? ଧ୍ୱନି ଓ ସଙ୍ଗୀତ ସମ୍ବନ୍ଧରେ ଧାରଣା ପ୍ରଦାନ କରିବି ବୋଧ ପର୍ଯ୍ୟାୟରେ। ତୁମେ ଶୁଣିଥିବା ବିଭିନ୍ନ ପ୍ରକାର ଧ୍ୱନି ବିଷୟରେ ଲେଖ, ଯେମିତି ମନ୍ଦିର ଘଣ୍ଟି ଧ୍ୱନି। ଜାତୀୟ ସଙ୍ଗୀତକୁ କେଉଁ କେଉଁ ସମୟରେ ଗାନ କରାଯାଇଥାଏ ଆଲୋଚନା କରି ଲେଖ। ଇଏ ପ୍ରୟୋଗର ପ୍ରଶ୍ନ। ଜାତୀୟ ସଙ୍ଗୀତ ଗାନ କଲାବେଳେ ତୁମର ଅନୁଭୂତିକୁ ବର୍ଣ୍ଣନା କର। ଏ ସାର୍ ପ୍ରସାରର କାର୍ଯ୍ୟ। ତାପରେ ସପ୍ତମ ପିରିୟଡ଼ ପରିବେଶ ଆସୁଛି। ସାର୍ ଏଇଟା ରିପିଟେଡ଼ କ୍ଲାସ୍। ଏବେ ସାର୍ ସ୍କ୍ରିନସଟ୍ ପାଇଁ ମୁଁ ଦେଉଛି। ତାପରେ ଯିବା ସାର୍ ଚତୁର୍ଥ ଶ୍ରେଣୀ, ମଙ୍ଗଳବାର, ପ୍ରଥମ ଦ୍ୱିତୀୟ ପିରିୟଡ଼ ଜଏଣ୍ଟ। ଭାଷା, ଜୟୀ ରାଜଗୁରୁ ହେଲା ପ୍ରସଙ୍ଗ, ଲିଖନ ହେଲା CG। OD403 ହେଲା ଏଲୋ କୋଡ଼। କାର୍ଯ୍ୟଫର୍ଦ୍ଦ, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଜୟୀ ରାଜଗୁରୁଙ୍କ ପିତାଙ୍କ ନାମ କ'ଣ ଥିଲା? ଅଦିତିର ପ୍ରଶ୍ନ। ବୋଧ, ପ୍ରସଙ୍ଗର ପୁନଃ ଆଲୋଚନା ଓ ଅଭ୍ୟାସ କାର୍ଯ୍ୟ କରିବି। ଅଭ୍ୟାସ, ଠାକୁର ରାଜା କିଏ? ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ପ୍ରୟୋଗର ପ୍ରଶ୍ନ, ଜୟୀ ରାଜଗୁରୁଙ୍କ ମୃତ୍ୟୁଦଣ୍ଡ ଇଂରେଜମାନେ କାହିଁକି ଦେଲେ ଆଲୋଚନା କରି ଲେଖ। ପ୍ରସାର, ଯେକୌଣସି ମହାପୁରୁଷଙ୍କ ଦେଶପ୍ରେମ ସମ୍ବନ୍ଧରେ ପ୍ରବନ୍ଧଟିଏ ଲେଖ। ଦ୍ୱିତୀୟ ପିରିୟଡ଼, ତୃତୀୟ ଚତୁର୍ଥ ଜଏଣ୍ଟ ପିରିୟଡ଼ ସାର୍ ପରିବେଶ ପୁଣି ଆସିଛି। ପ୍ରକୃତି ଯାତ୍ରା, ଜଙ୍ଗଲର ଉପକାରିତା ଜାଣିବେ। CG EV403 ହେଲା ଏଲୋ କୋଡ଼। କାର୍ଯ୍ୟଫର୍ଦ୍ଦ, ଚିତ୍ରକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା କେତେକ ଔଷଧୀୟ ବୃକ୍ଷର ନାମ କୁହ। ଅଦିତିର ପ୍ରଶ୍ନ। ଜଙ୍ଗଲର ଉପକାରିତା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଜଙ୍ଗଲ ଯୋଗୁଁ ଆମର କି ଉପକାର ହୋଇଥାଏ ଲେଖିବେ ସାର୍ ଅଭ୍ୟାସ ପର୍ଯ୍ୟାୟରେ। ଉଦ୍ଭିଦ ଓ ପ୍ରାଣୀ କିପରି ପରସ୍ପର ନିର୍ଭରଶୀଳ ଆଲୋଚନା କରି ଲେଖ। ଇଏ ପ୍ରୟୋଗର ପ୍ରଶ୍ନ। ଜଣେ ପ୍ରକୃତି ବୈଜ୍ଞାନିକ ଭୂମିକା କ'ଣ ଚିନ୍ତା କରି ଲେଖ। ପ୍ରସାରର କାର୍ଯ୍ୟ। ପଞ୍ଚମ ପିରିୟଡ଼ ଗଣିତ, ହଜାରର ପରିଚୟ, ସଂଖ୍ୟାକ୍ରମ ଜାଣିବେ। CG M404 ହେଲା ଏଲୋ କୋଡ଼। କାର୍ଯ୍ୟଫର୍ଦ୍ଦ ଓ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଚାରି ଅଙ୍କ ବିଶିଷ୍ଟ ଏକ କ୍ଷୁଦ୍ରତମ ସଂଖ୍ୟାକୁ ଯାହାକୁ ଓଲଟାଇ ପଢ଼ିଲେ ସେହି ସଂଖ୍ୟା ହେବ। ସାର୍ 1001। ସଂଖ୍ୟାର କ୍ରମସଜ୍ଜା ସମ୍ବନ୍ଧରେ ଧାରଣା ଦେଇ ବୋଧ ପର୍ଯ୍ୟାୟରେ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ଶୂନ୍ୟସ୍ଥାନ ପୂରଣ କରିବେ ପ୍ରୟୋଗ ପର୍ଯ୍ୟାୟରେ। ପାଠ୍ୟବହିର ପୃଷ୍ଠା 54 ଅଭ୍ୟାସ କାର୍ଯ୍ୟ କରିବେ ପ୍ରସାର ପର୍ଯ୍ୟାୟରେ। ଷଷ୍ଠ ପିରିୟଡ଼ କଳା ଶିକ୍ଷା, ଭିଜୁଆଲ୍ ଜର୍ନାଲ୍, ସ୍କେଚ୍ ଅଙ୍କନ କରି ଶିଖିବେ। C23 ହେଲା ଏଲୋକୁ ଡ୍ରଇଂ ସିଟ୍, ରଙ୍ଗ ପେନ୍, ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ଷ୍ଟାଚ୍ୟୁ ଗେମ୍ ଖେଳିଲା ବେଳେ ସାର୍ ସେଇଠି ମୁଁ ଛାଡ଼ି ଦେଇଛି। ସାର୍ ଶୁଣି ନିଅନ୍ତୁ। ଷ୍ଟାଚ୍ୟୁ ଗେମ୍ ଖେଳିଲା ବେଳେ ଯେତେବେଳେ ତୁମ ସାଙ୍ଗ ତୁମକୁ ଷ୍ଟାଚ୍ୟୁ ବୋଲି କୁହେ, ତୁମେ କ'ଣ କର? ଏଇଆ ସାର୍ ମୋର ଲେଖିବାର ଥିଲା, ମୁଁ ସାର୍ ଛାଡ଼ି ଦେଇଛି, ଦେହ ଭଲ ନାହିଁ। ଷ୍ଟାଚ୍ୟୁ ଗେମ୍ ଖେଳିଲା ବେଳେ ଯେତେବେଳେ ତୁମ ସାଙ୍ଗ ଷ୍ଟାଚ୍ୟୁ ବୋଲି କୁହେ, ତୁମେ କ'ଣ କର? ପିଲା ଷ୍ଟାଚ୍ୟୁ ହେଇକି ସ୍ଥିର ହେଇକି ରହିଯାଏ। ସ୍କେଚ୍ ଅଙ୍କନ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଉତ୍ତର କୁହ, ଭିଜୁଆଲ୍ ଜର୍ନାଲ୍ କହିଲେ କ'ଣ ବୁଝ? ପ୍ରୟୋଗ ପର୍ଯ୍ୟାୟ, କୌଣସି ଏକ ଦୃଶ୍ୟର ସ୍କେଚ୍ କିପରି ଅଙ୍କନ କରାଯାଏ ଦଳରେ ଆଲୋଚନା କରି ଲେଖ। ତୁମ ବିଦ୍ୟାଳୟ ପ୍ରାର୍ଥନା ସଭାର ଏକ ସ୍କେଚ୍ ଅଙ୍କନ କର। ପିଲାମାନେ ପ୍ରାର୍ଥନା କରୁଥିବେ ସ୍ଥିର ଭାବରେ ଛିଡ଼ା ହେଇକି, ସେଇ ସମୟରେ ଗୋଟେ ସ୍କେଚ୍ ଅଙ୍କନ କରିବେ। ସେଥିପାଇଁ ମୁଁ ସାର୍ ଏଠି ଦେଇଛି ଷ୍ଟାଚ୍ୟୁ ଅଫ୍ ଗେମ୍। ସପ୍ତମ ପିରିୟଡ଼ ଇଂରାଜୀ, between home and school writing ହେଲା ଆମର CG। E402 ହେଲା ଏଲୋକୁ ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। What were Rabi and his friend watch on the way to school? School ଯାଉଥିବା ରାସ୍ତାରେ ସେମାନେ କ'ଣ ଦେଖିଥିଲେ? Rediscussion of the topic, rearrange it. ଯେଉଁ ସେଣ୍ଟେନ୍ସ ଗୁଡ଼ା ସାର୍ ଜମ୍ବୁଲ ଅଛି, ତାକୁ ରିଆରେଞ୍ଜ କରି ଲେଖିବେ। Match it: mango, grove, paddy field, main road. Write 10 sentence about your school. ଇଏ ପ୍ରସାରର କାର୍ଯ୍ୟ। ଏବେ ସାର୍ ନେଇଯିବା ଆମେ ସ୍କ୍ରିନସଟ୍ ପାଇଁ। ହେଲା ସାର୍, ଲାଷ୍ଟ କ୍ଲାସ୍, ପଞ୍ଚମ ଶ୍ରେଣୀ। ଟାଇମ୍ ତ ହେଇଗଲାଣି ସାର୍, କ'ଣ କରିବି? ପ୍ରଥମ ଦ୍ୱିତୀୟ ପିରିୟଡ଼ ଗଣିତ, ଆମେ ସମସ୍ତେ ଯାତ୍ରୀ ଟୁ, CG। ବଡ଼ ସଂଖ୍ୟାର ବିୟୋଗ କ୍ରିୟା ଶିଖିବେ। LO 20, M502, TLM ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦ। ଅଦିତି, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ବୋଧ, ଚାରି ଅଙ୍କ ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କ୍ରିୟା ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ, ବିୟୋଗ କରିବା ପାଇଁ ଦେଇଛି। ପ୍ରୟୋଗ ପର୍ଯ୍ୟାୟରେ ଏକ ପ୍ରଶ୍ନ ଦେଇଛି, ସମାଧାନ କରିବେ। ପ୍ରସାର ପର୍ଯ୍ୟାୟରେ ପାଠ ବହିର ଅଭ୍ୟାସ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ କହିବି। ତୃତୀୟ ପିରିୟଡ଼ ପରିବେଶ, ଖାଦ୍ୟ ରହସ୍ୟ, ଦାନ୍ତର କାର୍ଯ୍ୟ ଜାଣିବେ। SS504 ହେଲା ଏଲୋ କୋଡ଼, କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ଖାଦ୍ୟ ଖାଇଲା ବେଳେ କିଏ ଖାଦ୍ୟକୁ ଚୋବାଇବାରେ ସାହାଯ୍ୟ କରେ? ଅଦିତିର ପ୍ରଶ୍ନ। ଦାନ୍ତର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବି ବୋଧ ପର୍ଯ୍ୟାୟରେ। ଶୂନ୍ୟସ୍ଥାନ ପୂରଣ କର। ଇଏ ହେଉଛି ସାର୍ ଅଭ୍ୟାସ ପ୍ରଶ୍ନ। ମନୁଷ୍ୟର ସର୍ବମୋଟ ଦାନ୍ତ ସଂଖ୍ୟା କେତେ? ଆମର ଡ୍ୟାସ୍ଟି ଚର୍ମ ଦାନ୍ତ ଅଛି। ଆମେ ଖାଦ୍ୟକୁ ଭଲ ଭାବେ କାହିଁକି ଚୋବାଇ ଖାଇବା ଉଚିତ, ସେ ବିଷୟରେ ଆଲୋଚନା କରି ଲେଖିବେ। ଚତୁର୍ଥ ପିରିୟଡ଼ ଭାଷା, ଶୈଶବର କଥା, ଦକ୍ଷତା ହେଲା ଲିଖନ। OD503 ହେଲା ଏଲୋ କୋଡ଼, କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଓଡ଼ିଶାର କେତେକ ଜଣାଶୁଣା କବିଙ୍କର ନାମ କୁହ? ଅଦିତିର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଅଭ୍ୟାସ ପର୍ଯ୍ୟାୟରେ ଫକୀରମୋହନଙ୍କୁ ଠାକୁର ମା କାହିଁକି ଫକୀର କରିଦେଇଥିଲେ? ଫକୀରମୋହନଙ୍କ ବଡ଼ ଭାଇ କିଏ? ଫକୀରମୋହନ କେଉଁ ଉପନ୍ୟାସ ଲେଖିଥିଲେ? କେଉଁ ଦିନ ଫକୀରମୋହନଙ୍କର ମୃତ୍ୟୁ ହେଲା? ଇଏ ହେଉଛି ପ୍ରୟୋଗର ପ୍ରଶ୍ନ। ଫକୀରମୋହନଙ୍କ ସାହିତ୍ୟ କୃତି ଗୁଡ଼ିକ ଲେଖ, ପ୍ରସାରର କାର୍ଯ୍ୟ। ପଞ୍ଚମ ପିରିୟଡ଼ ଇଂରାଜୀ, gone with the scooter, decoding ହେଲା CG। E504 ହେଲା ଏଲୋ କୋଡ଼, ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। What did Gopi find in the garden? Rediscussion of the topic, ଇଏ ହେଲା ବୋଧ। What is your national game? Who played hockey in the story? A sir ଅଭ୍ୟାସର ପ୍ରଶ୍ନ। Draw line from same sound word: ball, fall, clay, play, kite, night. ଆକୁ ସାର୍ ଗାର ଟାଣିବେ। Write the name of some outdoor games. ତାପରେ ସାର୍ ଷଷ୍ଠ ପିରିୟଡ଼ କଳା ଶିକ୍ଷା ଥିଲା। ସାର୍ ସ୍କୁଲ ତ 2 ଦିନ ହେଲା ବନ୍ଦ ଅଛି, ବହି ପାଇପାରିଲିନି, ଆରେଞ୍ଜ କରିପାରିଲିନି। ପ୍ରଥମ କଥା ତ ଦେହ ଭଲ ନାହିଁ, ସେଥିପାଇଁ ଯେତିକି ପାରିଛି କରିଛି। ଗୋଟିଏ ପିରିୟଡ଼ ସାର୍ ଛାଡ଼ି ଦେଇଛି, କ୍ଷମା କରିବେ। ଏଇଠି ଶେଷ ହେଉଛି ପଞ୍ଚମ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ମଙ୍ଗଳବାର ନିମନ୍ତେ। ସାର୍ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବା ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଜିନିଷ ସାର୍ କାଲିକି ପାଇବେ। ଆଜି ଏତିକି, ଧନ୍ୟବାଦ। ସାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁ କଷ୍ଟ କରିଛି ସାର୍, ଆପଣମାନଙ୍କ ଉପରେ ମୋର ବହୁତ ଭରସା ଅଛି। ଭରସା ସାର୍ ସେଇଭଳି ରଖିଥାନ୍ତୁ। ଜୟ ଜଗନ୍ନାଥ।